ଜାଣିଛ ପଶୁ ପକ୍ଷୀ ମାନେ ଆମର ବହୁତ ଉପକାର କରନ୍ତି। କେତେକ ପଶୁ ପକ୍ଷୀକୁ ଆମେ ଘରେ ରଖିବାକୁ ଭଲ ପାଉ। ସେମାନଙ୍କୁ କୁହାଯାଏ ଗୃହପାଳିତ ପଶୁ। ଇଂଲିଶରେ କୁହନ୍ତି ଡୋମେଷ୍ଟିକ ଆନିମାଲ। ଚାଲ ଏବେ ସେମାନଙ୍କ ନାମ ଜାଣିବା। ଏହା ଗୋଟିଏ ଗାଈ। ଇଂଲିଶରେ କୁହନ୍ତି କାଉ। ଏଇଠି ଗୋଟିଏ ଛେଳି। ଇଂଲିଶରେ କୁହନ୍ତି ଗୋଟ। ଏଇଠି ହେଉଛି ବିଲେଇ। ଇଂଲିଶରେ କୁହନ୍ତି କ୍ୟାଟ। ଏହା ଗୋଟିଏ କୁକୁର। ଇଂଲିଶରେ କୁହନ୍ତି ଡଗ। ଏଇଠି ହେଉଛି ଓଟ। ଇଂଲିଶରେ କୁହନ୍ତି କ୍ୟାମେଲ। ଏହା ଗୋଟିଏ ଠେକୁଆ। ଇଂଲିଶରେ କୁହନ୍ତି ରାବିଟ। ଏଇଟା ହେଉଛି ଗଧ। ଇଂଲିଶରେ କୁହନ୍ତି ଡଙ୍କି। ଏହା ଗୋଟିଏ ଘୋଡ଼ା। ଇଂଲିଶରେ କୁହନ୍ତି ହର୍ସ। ଏଇଠି ଗୋଟିଏ ମଇଁଷି। ଇଂଲିଶରେ କୁହନ୍ତି ବଫାଲୋ। ଏହା ଗୋଟିଏ ମେଣ୍ଢା। ଇଂଲିଶରେ କୁହନ୍ତି ଶିପ୍। ଏହା ଗୋଟିଏ ବତକ। ଇଂଲିଶରେ କୁହନ୍ତି ଡକ୍। ଏହା ହେଉଛି ହଂସ। ଇଂଲିଶରେ କୁହନ୍ତି ଗୁସ୍। ଏହା ଗୋଟିଏ ଓଟ ପକ୍ଷୀ। ଇଂଲିଶରେ କୁହନ୍ତି ଅଷ୍ଟ୍ରିଚ୍। ଏଇଠି ଗୋଟିଏ କୁକୁଡ଼ା। ଇଂଲିଶରେ କୁହନ୍ତି ହେନ୍। ଏହା ହେଉଛି ଗଞ୍ଜା। ଇଂଲିଶରେ କୁହନ୍ତି ରୁଷ୍ଟର। ଏଇଠି ଗୋଟିଏ ଘୁଷୁରୀ। ଇଂଲିଶରେ କୁହନ୍ତି ପିକ୍। ଏଇଟା ହେଉଛି ଚମରି ଗାଈ। ଇଂଲିଶରେ କୁହନ୍ତି ୟାକ୍। ଏଇଠି ଗୋଟିଏ ମୂଷା। ଇଂଲିଶରେ କୁହନ୍ତି ମାଉସ୍। ଏହା ଗୋଟିଏ କପୋତ ପକ୍ଷୀ। ଇଂଲିଶରେ କୁହନ୍ତି ଡୋଭ୍। ଏହା ଗୋଟିଏ ପାରା। ଇଂଲିଶରେ କୁହନ୍ତି ପିଜନ୍। ପିଲାମାନେ ଆମେ ସମସ୍ତେ ପଶୁପକ୍ଷୀଙ୍କ ଯତ୍ନ ନେବା ଆଉ ଭଲରେ ରଖିବା। ଆଗାମୀ ଭିଡିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।